ହାଇ ସାଙ୍ଗମାନେ, welcome to my YouTube channel କେନ୍ ଲ୍ୟାବକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପରିସ୍ରା ଇନଫେକ୍ସନ ବିଷୟରେ। ପ୍ରଥମ, ପରିସ୍ରା ପରୀକ୍ଷା କ'ଣ ପାଇଁ କରନ୍ତି? ଦ୍ୱିତୀୟ, ପରିସ୍ରା ପରୀକ୍ଷା କେମିତି କରିବା? ତୃତୀୟ, ପରିସ୍ରା ଇନଫେକ୍ସନରୁ କେମିତି ରକ୍ଷା ପାଇବା? ଏ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ କିଛି ଜଣେଇବି। ତ ଏବେ ଆମେ ଜାଣିବା ପରିସ୍ରା ପରୀକ୍ଷା କ'ଣ ପାଇଁ କରନ୍ତି, ପରିସ୍ରା ଇନଫେକ୍ସନ କେମିତି ହୁଏ ଆଉ ତାର ସିମ୍ପଟମ୍ କ'ଣ କ'ଣ ଦେଖାଏ, ଆଉ ପରିସ୍ରା ଇନଫେକ୍ସନ ହେଲେ କିଡ଼ନୀ, ଲିଭର ପ୍ରତି ବି ବହୁତ ଇଫେକ୍ଟ ପକାଏ। ଆପଣଙ୍କର ପ୍ରଥମେ ପରିସ୍ରା ପୋଡ଼ା ଜଳା ହେଲେ, ପରିସ୍ରା ବାରମ୍ବାର ଲାଗିଲେ, ତଳି ପେଟ ବଥା ହେଲେ, ବେଳେବେଳେ ଜ୍ୱର ଆସିଲେ, ଜ୍ୱର ଲାଗିକି ରହିଲେ, ପରିସ୍ରାର କଲର୍ ହଳଦିଆ ହେଲେ, ପରିସ୍ରାରେ ଛୁତ ପଡ଼ିଲେ, ପରିସ୍ରା ପତଳା ହେଲେ, ଏହିସବୁ ଲକ୍ଷଣ ହେଲେ ଆମେ ପରିସ୍ରା ପରୀକ୍ଷା କରନ୍ତି। ଏବେ ଆମେ ଜାଣିବା ପରିସ୍ରା ପରୀକ୍ଷା କେମିତି କରିବା। ପ୍ରଥମେ ଆମେ ସକାଳ ପରିସ୍ରା ରଖିବା, 2 ଏମ୍ଏଲ୍ରୁ 5 ଏମ୍ଏଲ୍ ପରିସ୍ରା ରଖିବା। ତାପରେ ଆମେ ପରିସ୍ରା ପରୀକ୍ଷା କରିବା କ'ଣ ନା ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପ୍ ଏକ୍ଜାମିନେସନ୍। ବର୍ତ୍ତମାନ ପ୍ରଥମେ କରିବା ରୁଟିନ୍ ଏକ୍ଜାମିନେସନ୍। ରୁଟିନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ଟେଷ୍ଟ ହେବ? ଆମେ ପ୍ରଥମେ ଜାଣିବା ୟୁରିନ୍ର colour, urine appearance, specific gravity, reaction, pH, protein, ତୁମର ପରିସ୍ରାରେ ପ୍ରୋଟିନ୍ ଭାଗ ଆସୁଛି କି ନାହିଁ, ସୁଗାର ଆସୁଛି କି ନାହିଁ, urine bile salt, bile pigment, ketone bodies, urine bilinogen, blood, ଏହିସବୁ ଆମେ ରୁଟିନ୍ ଏକ୍ଜାମିନେସନ୍ରେ ଦେଖିଥାଉ। ତାପରେ ୟୁରିନ୍ ମାଇକ୍ରୋସ୍କୋପି ହୁଏ। ୟୁରିନ୍ ମାଇକ୍ରୋସ୍କୋପିରେ କ'ଣ କ'ଣ ସବୁ ଇନଫେକ୍ସନ୍ ଆସେ? ଆର୍ ବି ସି, ପସ୍ ସେଲ୍, जैसे WBC, cast, crystal, bacteria, calcium oxalate, ଏହିସବୁ ସେଲ୍ ଗୁଡ଼ିକ ଆମେ ପରିସ୍ରାରେ ଦେଖିଥାଉ। ଯଦି ପରିସ୍ରାରେ ଏହିସବୁ ସେଲ୍ ଆସେ, ତାହେଲେ ଆମ ବଡ଼ିରେ କି ଆମ ପରିସ୍ରାରେ କିଛି ଇନଫେକ୍ସନ୍ ରହୁଛି। ଏହି ଇନଫେକ୍ସନ୍ ଦ୍ୱାରା ଆମର ପରିସ୍ରା ଇନଫେକ୍ସନ୍ ହେଲେ କିଡ଼ନୀ, ଲିଭର ପ୍ରତି ଇଫେକ୍ଟ ପକାଏ। ତ ଏବେ ଆମେ ଜାଣିବା ପରିସ୍ରା ଇନଫେକ୍ସନରୁ ରକ୍ଷା ପାଇବା ପାଇଁ ହେଲେ ଉପାୟ। ପ୍ରଥମେ ଆପଣ ପ୍ରତିଦିନ ବାସି ପାଣି 1ରୁ 2 ଗ୍ଲାସ୍ ପିଅନ୍ତୁ। ଦ୍ୱିତୀୟ, କାକୁଡ଼ି ଖାଆନ୍ତୁ। ତୃତୀୟ, କଦଳୀ ଖାଆନ୍ତୁ। ଚତୁର୍ଥ, ଫଳ ରସ କିମ୍ବା ବିଲାତି ରସ ପିଅନ୍ତୁ। ପଞ୍ଚମ, ଘର ପାଣି ସବୁବେଳେ ବ୍ୟବହାର କରନ୍ତୁ, ବାହାରର ପାଣି ପିଅନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଫୁଟା ପାଣି କିମ୍ବା ଆକ୍ୱାଗାର୍ଡ଼ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଏହିସବୁ କଲେ ଆମ କିଡ଼ନୀର ଫିଲ୍ଟରେସନକୁ ଏହିସବୁ କଲେ ଆମ କିଡ଼ନୀର ଫିଲ୍ଟରେସନ୍ ଠିକ୍ ଭାବରେ ହେବ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ରହିଲି, ନମସ୍କାର। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ହିନ୍ଦ।